ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟିକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟିକାଦାନ କେନ୍ଦ୍ରକୁ ଯାଇ ଟିକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 16ଟି ପ୍ରମୁଖ ଖବର। ଆଜି ବିଶ୍ୱ ଡାକ ଦିବସ। 1874 ମସିହାରେ ଆଜିର ଦିନରେ ସୁଇଜରଲ୍ୟାଣ୍ଡର ରାଜଧାନୀ ବର୍ନରେ 22 ଦେଶ ମଧ୍ୟରେ ଡାକ ୟୁନିୟନ ଗଠନର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ବୋଲି ସୂଚନା ମିଳିଛି। ଆଫଗାନିସ୍ତାନର ମସଜିଦରେ ପୁଣି ବୋମା ବିସ୍ଫୋରଣ। ଆଫଗାନିସ୍ତାନର କୁଣ୍ଡୁଜ ସହରର ଏକ ମସଜିଦରେ ନମାଜ ପାଠ ସମୟରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ତେବେ ମୃତାହତଙ୍କ ସୂଚନା ଆମର ହସ୍ତଗତ ହୋଇପାରି ନାହିଁ। ଅରୁଣାଚଳ ପ୍ରଦେଶରେ ଚୀନର ଅନୁପ୍ରବେଶ। ଚୀନ ସେନା ଭାରତର ଅରୁଣାଚଳ ପ୍ରଦେଶରେ ଅନୁପ୍ରବେଶ କରିବା ପରେ ଭାରତୀୟ ସେନା ସେମାନଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଭାରତରେ ଡେନମାର୍କ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଏହି ଅବସରରେ ଡେନମାର୍କ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ଟାଟା ହାତକୁ ଗଲା ଏୟାର ଇଣ୍ଡିଆ। ଦୀର୍ଘ 68 ବର୍ଷ ପରେ ଟାଟା ହାତକୁ ପୁଣି ଆସିଲା ଏୟାର ଇଣ୍ଡିଆ। ରତନ ଟାଟା ଟ୍ୱିଟ୍ କରି welcome back air India ବୋଲି କହିଥିବା ସୂଚନା ମିଳିଛି। ଦୁଇ ସାମ୍ବାଦିକ ପାଇବେ ନୋବେଲ ଶାନ୍ତି ପୁରସ୍କାର। ସାମ୍ବାଦିକ ମାରିଆ ଦିଶା ଓ ଦିମିତ୍ରି ମୁରାତୋଭଙ୍କୁ ମିଳିତ ଭାବେ ଏହି ସମ୍ମାନ ଦିଆଯିବ ବୋଲି ଘୋଷଣା ହୋଇଥିବା ସୂଚନା ମିଳିଛି। ପ୍ରକାଶ ପାଇଲା ଓଏଏସ୍ 2019 ପରୀକ୍ଷା ଫଳ। ଅଶ୍ୱିନ କୁମାର ପଣ୍ଡା ଟପର। 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଟପ୍ 10ରେ ତିନି ମହିଳା ଥିବା ସୂଚନା ମିଳିଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦୁଇ ଜଣ ବିଚାରପତି ଶପଥ ନେଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଯଶବନ୍ତ ସିଂହ ଏବଂ ଜଷ୍ଟିସ୍ ଅରିନ୍ଦମ ସିହ୍ନା ଗତକାଲି ଶପଥ ନେଇଥିବା ସୂଚନା ମିଳିଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଦଶହରା ଛୁଟି। ଛୁଟି ଘୋଷଣା କଲେ ଗଣଶିକ୍ଷା ବିଭାଗ ବୋଲି ସୂଚନା ମିଳିଛି। ଗଜପତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ଦୁର୍ଘଟଣା କହିଲା କ୍ରାଇମବ୍ରାଞ୍ଚ। ଏଭଳି ଏକ ସ୍ପର୍ଶକାତର ଘଟଣାକୁ କ୍ରାଇମବ୍ରାଞ୍ଚ ଦୁର୍ଘଟଣା ବୋଲି କହିବା ଏକ ଦୁର୍ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାହା ଇଙ୍ଗିତରେ ଘଟଣାର ତଦନ୍ତ ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବା ସମ୍ଭାବନାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ବୋଲି ସୂଚନା ମିଳିଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଲା। ପଞ୍ଚାୟତ ସଂରକ୍ଷଣ ତାଲିକା ଘୋଷଣା କଲେ ସରକାର। ଖୁବ୍ ଶୀଘ୍ର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନାରୁ ପ୍ରକାଶ। ଭୁବନେଶ୍ୱରରେ ଛୁଆ ବିକ୍ରି। ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳର ଜଣେ ମହିଳା ନିଜ 3 ମାସର ପୁଅକୁ ମାତ୍ର 6500 ଟଙ୍କାରେ ବିକ୍ରି କରିଦେଇଥିବା ସୂଚନା ମିଳିଛି। ଚାଇଲ୍ଡ ଲାଇନ୍ ଛୁଆକୁ ଉଦ୍ଧାର କରିବା ସହିତ ପୋଲିସ ମାକୁ ଅଟକ ରଖିଥିବା ସୂଚନାରୁ ପ୍ରକାଶ। ପୁରୀ ଶ୍ରୀମନ୍ଦିରରେ ନାବାଳିକାକୁ ଅସଦାଚରଣ। ପୁରୀ ଶ୍ରୀମନ୍ଦିର ପରିସରରେ ଥିବା ବାମନଙ୍କ ମନ୍ଦିର ନିକଟରେ ଏଭଳି ଏକ ଘଟଣା ଘଟିଥିବା ସୂଚନା ମିଳିଛି। ନାବାଳିକାର ପରିବାର ଲୋକେ ସିଂହଦ୍ୱାର ଥାନାରେ ଏତଲା କ୍ରମେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ସୂଚନାରୁ ପ୍ରକାଶ। ପ୍ରାଥମିକ ବିଦ୍ୟାଳୟ ବନ୍ଦ ଓ ମିଶ୍ରଣ ନିଷ୍ପତ୍ତିକୁ କମଳାଦେଇପୁର ଗ୍ରାମର ବିରୋଧ। ନିଷ୍ପତ୍ତିର ପୁନର୍ବିଚାର କରି ବାତିଲ କରିବା ପାଇଁ କୃଷ୍ଣସାହି ପଞ୍ଚାୟତର କମଳାଦେଇପୁର ଗ୍ରାମର ଗ୍ରାମବାସୀମାନେ ଶୋଭାଯାତ୍ରା ଓ ଧାରଣା ଦେଇଥିବା ସୂଚନା ମିଳିଛି। ଆମୂଳଚୂଳ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରି କୌଣସି ପଦକ୍ଷେପ ନ ହେବାରୁ ଅହୋରାତ୍ରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ସୂଚନା ମିଳିଛି। ଭଞ୍ଜନଗର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ କର୍ମଚାରୀଙ୍କ ସ୍ମାରକପତ୍ର ପ୍ରଦାନ ଓ ଧାରଣା। ସଂଘ 12 ଦଫା ଦାବି ନେଇ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାକୁ ବିଭାଗ ଦୀର୍ଘ ଦିନ ଧରି ସମାଧାନ କରୁନଥିବାରୁ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଣଦେଖା କାରଣରୁ କର୍ମଚାରୀମାନେ ସଂଘ ଜରିଆରେ ଧାରଣାରେ ବସିଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।